ହାଏ ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ଆଶା କରୁଛି ନିଶ୍ଚୟ ଭଲ ଥିବେ ସମସ୍ତେ। ମୁଁ ପ୍ରଶାନ୍ତ କୁମାର, ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ମ୍ୟାଜିକାଲ ମାଇଣ୍ଡ। ମ୍ୟାଜିକାଲ ମାଇଣ୍ଡକୁ ମୁଁ ମୋର ନିଜ ମାଇଣ୍ଡରୁ ଯାହା ବି କିଛି ଶିଖିଛି ଆପଣମାନଙ୍କୁ ନିଶ୍ଚୟ ଶିଖାଇବାକୁ ଚାହିଁବି। କାହିଁକିନା କଥା ଅଛି ବିଦ୍ୟା ଅଟଇ ମହାଧନ। ବିଦ୍ୟାକୁ ଯେତେ ବାଣ୍ଟିବ ସେତେ ଆପଣଙ୍କର ବି ଭଲ, ମୋର ବି ଭଲ। ଆଚ୍ଛା, ଏବେ ଆପଣମାନେ ଚାଲନ୍ତୁ ମୋର ମ୍ୟାଜିକ୍ ବିଷୟରେ କିଛି ଜାଣିବେ। ମ୍ୟାଜିକ୍ ମୁଁ କାର୍ଡ଼ ଉପରେ ମ୍ୟାଜିକ୍ କରିବି। ବି ଆପଣଙ୍କ ଅନୁସାରେ ଆପଣ ବି ଯାହା କିଛି କହିବେ, ମୁଁ ଚେଷ୍ଟା କରିବି ମୁଁ ଆପଣଙ୍କର ସ୍ୱୀକୃତିକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବାକୁ। ଏଣୁ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଗୋଟେ କରିଦେବେ।